ସମାକୋଇ ଚକଦର ପ୍ରକଳ୍ପକୁ ଜିଲ୍ଲା କଂଗ୍ରେସର ବିରୋଧ। ତେଲକୋଇ ବ୍ଲକ କରଦାଙ୍ଗି ପଞ୍ଚାୟତରେ ସମାକୋଇ ନଦୀରେ ପ୍ରସ୍ତାବିତ ଚକଦର ପ୍ରକଳ୍ପକୁ କଂଗ୍ରେସ ବିରୋଧ କରିବା ସହିତ ଆଗକୁ ଏଥିପାଇଁ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି। ବିଗତ 25 ବର୍ଷ ଶାସନରେ ଥିବା ସରକାର ସମାକୋଇ ଚକଦର ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ଯାହା ଅନେକ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଭାବ ପ୍ରକାଶ କରିଥିଲା। ତେବେ ଏହି ପ୍ରକଳ୍ପ ନିର୍ମାଣ ହେବା ଫଳରେ 3ଟି ପଞ୍ଚାୟତ ଜଳମଗ୍ନ ହେବ, ଏପରିକି ଚାଷ ଜମି ନଷ୍ଟ ହେବା ସହିତ ଲୋକେ ବିସ୍ଥାପିତ ହେବେ। ଏହି ପ୍ରକଳ୍ପ ତେଲକୋଇବାସୀଙ୍କ ଉପକାରରେ ଲାଗିବ ନାହିଁ ବୋଲି ପିସିସିର ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଅନ୍ୟ ନେତାମାନେ ତେଲକୋଇ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ପରେ କହିଥିଲେ। ସୂଚନାଯୋଗ୍ୟ, ଶୁକ୍ରବାର ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି ତେଲକୋଇବାସୀ 12 ଘଣ୍ଟା ଧରି ଜଗମୋହନପୁରଠାରେ 49 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଏଥିପୂର୍ବରୁ ଗତ ମାସ 27 ତାରିଖରେ ତେଲକୋଇ ବନ୍ଦ କରିବା ସହିତ ଏକ ବିକ୍ଷୋଭ ଶୋଭାଯାତ୍ରା ମଧ୍ୟ କରିଥିଲେ। ତେବେ ପୂର୍ବ ସରକାରଙ୍କ ଦ୍ୱାରା କରାଯାଇଥିବା ଏହି ପ୍ରକଳ୍ପକୁ ବାରମ୍ବାର ବିରୋଧ କରାଯାଉଛି। ଯୋଉ ଆପଣଙ୍କର କରଦାଙ୍ଗି ପଞ୍ଚାୟତର ଚକଦର ଠାରେ ଯୋଉ ସମାକୋଇ ନଦୀ ଉପରେ ଯୋଉ ଜଳସେଚନ ପ୍ରକଳ୍ପ କରିବା ପାଇଁ ସରକାର ଘୋଷଣା କରୁଛନ୍ତି ବା ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ତେଲକୋଇବାସୀ କିଛି ଦିନ ଧରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ରାଜରାସ୍ତା ଅବରୋଧ କରୁଛନ୍ତି, ଅଶାନ୍ତି ପ୍ରକାଶ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଯେଉଁ ତାଙ୍କର ଉଦ୍ୟମକୁ କଂଗ୍ରେସ ସମର୍ଥନ କରୁଛି, ଜିଲ୍ଲା କଂଗ୍ରେସ ସମର୍ଥନ କରୁଛି ଏବଂ ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଦୃଢ଼ ବିରୋଧ କରୁଛି, ନିନ୍ଦା ବି କରୁଛି। ତ ତେଲୁଗୁ ପ୍ରୋଜେକ୍ଟରେ ବର୍ତ୍ତମାନ ଯେଉଁ ଚକଧ ଯୋଜନା ଯେଉଁ ଆରମ୍ଭ ହେବାକୁ ଯାଉଛି, ବହୁତ ଦୁଃଖଦ କହିଲେ ଚଳେ, କାରଣ କଂଗ୍ରେସ ହିଁ କେବଳ ସେ ଚକଧକୁ ଡ୍ୟାମ୍ ସେ ବନ୍ଦ କରିଥିଲେ, ଏଇଥିପାଇଁ ଯେ ସେଥିରେ ବହୁତ ଲୋକଙ୍କର ରୋଜିରୋଟି ମରିଯିବ। ଯେଉଁ ଚାଷ କରି ବଞ୍ଚୁଛନ୍ତି ଯେଉଁ ଲୋକମାନେ ସେଠିକାର, ସେଠି ତେଲୁଗୁରେ ଅନ୍ୟ କୌଣସି ଉପାର୍ଜନ ଅର୍ଥ ଉପାର୍ଜନ ବାଟ ନାହିଁ, କେବଳ ଚାଷ କରି ତାଙ୍କର ଏକମାତ୍ର। ଯଦି ଏଇ ପ୍ରକଳ୍ପରେ ତିଆରି ହୁଏ ଏଥିରେ ତେଲୁଗୁରେ କୌଣସି କିଛି ଲାଭ ହେବନି, ସବୁ ଜିନିଷ ଲାଭ ହେବ ଅନୁଗୁଳର, ଅନୁଗୁଳ ଖଣି କମ୍ପାନୀ ବଢିବ, ସେଠିକା ରୋଜଗାର ବଢିବ, ସେଠିକା ଚାଷୀମାନେ ଉପକୃତ ହେବେ। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।